ସମ୍ପୂର୍ଣ୍ଣ ଖବରକୁ ଆସିବା। ସାତ ଦିନ ପରେ ମାଓବାଦୀଙ୍କ କବଳରୁ ମୁକୁଳିଲେ ଇଞ୍ଜିନିୟର ଅଜୟ ଲାକ୍ରା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ମନଖଲି ଗାଁରୁ ଅପହୃତ ହୋଇଥିଲେ ଇଞ୍ଜିନିୟର ଅଜୟ ଲାକ୍ରା। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ କାର୍ଯ୍ୟ ଚାଲୁଥିବା ସମୟରେ ମାଓବାଦୀମାନେ ନିୟୋଜିତ ଥିବା ଇଞ୍ଜିନିୟର ଅଜୟ ଲାକ୍ରା ଓ ତାଙ୍କର ଜଣେ ସହଯୋଗୀଙ୍କୁ ଅପହରଣ କରିଥିଲେ। ତେବେ ଅପହରଣର ଦୁଇ ଦିନ ପରେ ତାଙ୍କ ସହଯୋଗୀଙ୍କୁ ଛାଡ଼ି ଦେଇଥିଲେ ମାଓବାଦୀ। ହେଲେ ଅଜୟଙ୍କୁ ସେମାନେ ଛାଡ଼ିନଥିଲେ। ତେବେ ଦୀର୍ଘ ସାତ ଦିନ ପରେ ଆଜି ତାଙ୍କୁ ମାଓବାଦୀମାନେ ମୁକ୍ତ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି। ଚନ୍ଦ୍ରକାନ୍ତ, ଯାହା ସୂଚନା ମିଳୁଛି, ସାତ ଦିନ ପରେ ମାଓବାଦୀଙ୍କୁ କବଳରୁ ମୁକୁଳିଛନ୍ତି ଇଞ୍ଜିନିୟର ଅଜୟ ଲାକ୍ରା, ତେବେ କିଭଳି ଭାବରେ କ'ଣ ଅଧିକ ଅପଡେଟ୍ ରହିଛି? କହିପାରିବା ଯେ କି ଯେଉଁ ଅଞ୍ଚଳ ବିଜାପୁର ଯେଉଁ ଅଞ୍ଚଳ ମନଖଲି ଅଞ୍ଚଳରେ 11 ତାରିଖ ଦିନ ଯୋଉ ରହିଛନ୍ତି ଅଜୟ ଲାକ୍ରା, ସେ କାମ ତଦାରଖ କରିବାକୁ ଯାଇଥିଲେ। ଯେତେବେଳେ ସେ ତଦାରଖ କରି ରିଟର୍ନ ହଉଥିଲେ, ସମସ୍ତ କାମ ତଦାରଖ କରି ବା ରାସ୍ତା ମାପି, ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ହଉଥିଲା, ସେ କାମ ମାପି ମାପାମାପି କରି ତାଙ୍କ ସମସ୍ତ କାମ ସରାଇ ଦେଲେ, ରିଟର୍ନ ହଉଥିଲେ। ସେହି ସମୟରେ କିଛି ବ୍ୟକ୍ତି ତାଙ୍କୁ ଗାଁ ମଧ୍ୟରେ ଅଟକେଇଥିଲେ ଆଉ ଗାଁ ମଧ୍ୟରେ ଅଟକେଇ ତାଙ୍କୁ ବିଭିନ୍ନ ପ୍ରକାର ପଚରା ଉଚରା କରିଥିଲେ। ଫେରିବା ସମୟ ତାଙ୍କ ଅପେକ୍ଷା କରିଥିଲେ ଆଉ କିଛି ସମୟ ତାଙ୍କ ପଚରା ଉଚରା କଲା ପରେ ତାଙ୍କ ହାତରୁ ମୋବାଇଲ ଯୋଉ ରହିଛି ତାଙ୍କ ବାଇକ୍ ମଧ୍ୟ ନେଇଯାଇଥିଲେ। ଏହାପରେ ଯୋଉ ତାଙ୍କ ସାଥୀ ଥିଲେ, ତାଙ୍କ ସାଥୀଙ୍କୁ ମଧ୍ୟ ସେ ତାଙ୍କୁ ସେଠୁ ଅଲଗା କରିଦେଇଥିଲେ। ଏହାପରେ ମଧ୍ୟ ସେ ଜାଣିନଥିଲେ ତାଙ୍କ ସାଥୀଙ୍କୁ କ'ଣ ହେଲା, କିନ୍ତୁ ତାଙ୍କ ସାଥୀ ଦୁଇ ଦିନ ପରେ ମାଓବାଦୀ ଛାଡ଼ିଥିଲେ। କିନ୍ତୁ ଅଜୟ ଲାକ୍ରା ଯିଏ ଅଛନ୍ତି, ତାଙ୍କ ସାଥୀମାନେ ଛାଡ଼ି ମାଓବାଦୀମାନେ ଛାଡ଼ିନଥିଲେ। ଯେତେବେଳେ ଗତ ଏକ ସପ୍ତାହ ପରେ ଆଜି ତାଙ୍କୁ ମାଓବାଦୀମାନେ ଛାଡ଼ିଛନ୍ତି, ତ ମାଓବାଦୀମାନେ ପୁଣି ଥରେ ଆଜି ଯେତେବେଳେ ତାଙ୍କୁ ଛାଡ଼ିଛନ୍ତି, ସେତେବେଳେ ତାଙ୍କୁ କିଛି ଦୂର ସାତ ଦିନ ମଧ୍ୟରେ ମଧ୍ୟ ତାଙ୍କୁ ବିଭିନ୍ନ ଜାଗା ବୁଲେଇଛନ୍ତି, ତ ମୁହଁରେ କଳା ପଟି ମାରି ତାଙ୍କୁ ବିଭିନ୍ନ ସ୍ଥାନ ବୁଲେଇଛନ୍ତି। ବୁଲେଇଲା ପରେ ତାଙ୍କୁ ଆଜି ମାଓବାଦୀ ଛାଡ଼ୁଛନ୍ତି। ଏହି ସମୟରେ ମଧ୍ୟ ଯେଉଁ ରହିଛି ସେ ଅଞ୍ଚଳରେ ମାଓବାଦୀମାନେ ତାଙ୍କୁ ବିଭିନ୍ନ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ସେ ସେହି ପ୍ରଶ୍ନ ସେ ଗୋଟିଏ ଆନ୍ସର ହିଁ ଦେଇଥିଲେ ଯେ ତାଙ୍କୁ ସେଠାରେ ଇଞ୍ଜିନିୟର ଅଛନ୍ତି। ଆଉ ସେଇ ଚନ୍ଦ୍ରକାନ୍ତ କିଛି ସୂଚନା ମିଳିପାରିଛି କି ସେ କିଛି ପ୍ରତିକ୍ରିୟା ରଖିଲେଣି କି ଏପର୍ଯ୍ୟନ୍ତ ତାଙ୍କୁ ପ୍ରକୃତରେ ଅପହରଣ କରାଗଲା ପରେ ତାଙ୍କୁ କ'ଣ କ'ଣ ପଚରା ଉଚରା କରାଯାଇଥିଲା ସେ ସମ୍ପର୍କିତ କିଛି ସୂଚନା? ହଁ, ନିହାତି ଭାବେ ଯେତେବେଳେ ତାଙ୍କୁ ଅପହରଣ କଲା କରାଗଲା, ପ୍ରଥମରୁ ହିଁ ତାଙ୍କ କାମ ବିଷୟରେ ପଚାରିଥିଲେ, ତୁ କ'ଣ କର କ'ଣ ନାଇଁ। ସେ ମଧ୍ୟ ତାଙ୍କ ସମସ୍ତେ ଉଚ୍ଚ ହେଇଥିଲେ ଯେ ମୁଁ ଗୋଟେ ଇଞ୍ଜିନିୟର ଅଛି ଓ ଏଠାରେ ମଧ୍ୟ ମୁଁ ନିଜ କାମ ଦେଖିବାକୁ ଆସିଥିଲି। କିନ୍ତୁ ଏହା ପରେ ତାଙ୍କୁ ସେଠାରେ ଅପହରଣ କରି ନିଆଯାଇଥିଲା। ଅପହରଣ କରି ନିଆଯିବ ତାଙ୍କୁ ବିଗତ ସାତ ଦିନ ଯାକ ତାଙ୍କୁ ନିଜ ସହ ରଖିଥିଲା ଆଉ ବିଭିନ୍ନ ସମୟରେ ମଧ୍ୟ ସେ ଗୋଟିଏ କ୍ୱେଶ୍ଚିନ୍ ତାଙ୍କୁ ହିଁ ପଚରା ହଉଥିଲା। ସେ ପ୍ରକାର ସେ ଅଜୟ ଲାକ୍ରା ପ୍ରକାଶ କରୁଛନ୍ତି ଯେ ତାଙ୍କୁ ସାତ ଦିନ ମଧ୍ୟରେ ଗୋଟେ ହିଁ କ୍ୱେଶ୍ଚିନ୍ ପଚରା ହଉଥିଲା ଯେ ତୁମେ କ'ଣ କର କ'ଣ ବି ଆସେ। ତ ସେ ନିଜର ଗୋଟେ ହିଁ ଆନ୍ସର ରଖିଥିଲେ ଯେ ମୁଁ ଏଠାରେ ଇଞ୍ଜିନିୟର ଅଛୁ। ତେବେ ମାଓବାଦୀମାନେ ବାଧ୍ୟ ହୋଇ ତାଙ୍କୁ ସେଠାରୁ ତାଙ୍କୁ ଛାଡ଼ିଥିଲେ। ତ ଆଜି ଯେତେବେଳେ ଛାଡ଼ିଥିଲେ, ଶେଷ ପର୍ଯ୍ୟାୟରେ ମଧ୍ୟ ଏକ ଯୋଉ ରହିଛି ବିଜାପୁର ସୁକୁମା ଜିଲ୍ଲାର ଏକ ଜଙ୍ଗଲ ମଧ୍ୟ ଗାଁ ମଧ୍ୟ ତାଙ୍କୁ ସେଠାରେ ରଖିଥିଲେ। ଗାଁରେ ମଧ୍ୟ ଅନେକ ଲୋକ ଥିଲେ, ଯେଉଁ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ମାଓ ସମର୍ଥକ ବୋଲି ସୂଚନା ମିଳିପାରୁଛି। କାହିଁକିନା ସେଇ ଅଞ୍ଚଳ ସେମାନେ ମାଓ ସମର୍ଥକ ମଧ୍ୟ ତାଙ୍କୁ ଛାଡ଼ିଥିଲେ। ସେଇ ସମୟରେ ତାଙ୍କୁ ଗୋଟିଏ କ୍ୱେଶ୍ଚନ୍, ତେବେ ଚନ୍ଦ୍ରକାନ୍ତ ଆମେ କହିପାରିବା କି ଯେତେବେଳେ ମାଓବାଦୀଙ୍କର ଗୋଟିଏ ପଟେ ଦବଦବା ବଢି ଚାଲିଛି, ଅନ୍ୟପଟେ ଯେତେବେଳେ ରାସ୍ତା ନିର୍ମାଣ ଚାଲୁଛି, ସେ ସମୟରେ ଜଣେ ଇଞ୍ଜିନିୟରକୁ ଯେଉଁଭଳି ଭାବରେ ଅପହୃତ କରି ନେଇଗଲେ ସେମାନେ, ତ ଏଠି କୁହାଯାଇପାରିବ କି ସେମାନେ ରାସ୍ତା ନିର୍ମାଣକୁ ବିରୋଧ କରୁଛନ୍ତି? ନିହାତି ଭାବେ କହିପାରିବା, ଯୋଉ ମାଓବାଦୀ ମାନଙ୍କର ଯୋଉ ରହିଛି ମୁଖ୍ୟ କାମ ହଉଛି, ପ୍ରଥମେ ସେ ରାସ୍ତା ନିର୍ମାଣକୁ ଅବରୋଧ ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରନ୍ତି। କାରଣ ରାସ୍ତା ନିର୍ମାଣ ଦ୍ୱାରା ସେ ଅଞ୍ଚଳ ବିକାଶ ପହଞ୍ଚ ବିକାଶ ପହଞ୍ଚିଲେ ଯୋଉ ରହିଛି ଗାଁ ଲୋକମାନଙ୍କ ସେମାନଙ୍କ ନିଜର ଦବଦବା ଦେଖେଇ ପାରିବେନି। ତ ଆମେ କହିପାରୁଛୁ ଯୋଉ ମାଲକାନଗିରି ଭଳି ବିଭିନ୍ନ ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଭିନ୍ନ ଅଞ୍ଚଳ, ଯେତେବେଳେ ଚିତ୍ରକୁଣ୍ଡା ଅଞ୍ଚଳ ହଉ କିମ୍ବା ଖଇରପୁଟ ଅଞ୍ଚଳ କିମ୍ବା ମାଥିଲି କିମ୍ବା ଗୁମା ଅଞ୍ଚଳ, ପ୍ରଥମେ ରାସ୍ତା ନଥିବାରୁ ସେ ଅଞ୍ଚଳରେ ମାଓବାଦୀ ଦବଦବା ରଖିଥିଲେ। ଯେତେବେଳେ ସେ ଅଞ୍ଚଳରେ ସରକାର ପକ୍ଷରୁ ରାସ୍ତା ନିର୍ମାଣ ହେଲା, ଯାହାଫଳରେ ସେ ଅଞ୍ଚଳ ମାଓ ଦବଦବା କମିବାର ଲାଗିଲା। ତ ବର୍ତ୍ତମାନ ଆମେ କହିପାରୁଛୁ ଛତିଶଗଡ଼ ସୀମାନ୍ତ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ବର୍ତ୍ତମାନ ଛତିଶଗଡ଼ ସରକାର ମଧ୍ୟ ବିଭିନ୍ନ ରାସ୍ତା ନିର୍ମାଣ କରୁଛି ଓ ସରକାରଙ୍କ ପାଇଁ ବିଭିନ୍ନ ଯୋଜନା କରୁଛି। ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, କେଉଁଠି ନା କେଉଁଠି ଗୋଟିଏ ପଟେ ମାଓ ଦମନ ଅଭିଯାନ ଆରମ୍ଭ ରହିଛି ଏବଂ ଅନ୍ୟପଟେ ମାଓବାଦୀଙ୍କ ମଧ୍ୟ ଦବଦବା ବଢି ରହିଛି ଏବଂ ଏହିଭଳି ଘଟଣା ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ। ଅନ୍ୟପଟେ ଯଦି ଦେଖିବା ଇଞ୍ଜିନିୟର ତ ଅପହୃତ ହୋଇଥିଲେ, ଅନ୍ୟପଟେ ଦେଖିବା ତାଙ୍କୁ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ସାତ ଦିନ ପରେ ତାଙ୍କୁ ମାଓବାଦୀମାନେ ମୁକ୍ତ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।